ଏହିଭଳି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗ୍ରାମରେ। ସେହି ଗ୍ରାମର ନାରାୟଣ ପ୍ରଧାନ ଏବଂ ଶରତ ଜେନା ଦୁଇ ଜଣ ବ୍ୟକ୍ତି ଚାଷ କାମ ସାରି ବିଲରୁ ଫେରୁଥିବା ସମୟରେ ବଜ୍ରାଘାତ ଘଟି ମୃତ୍ୟୁ ଘଟିଥିବାର ଅଭିଯୋଗ। ମାଲକାନଗିରିରେ ପ୍ରବଳ ବର୍ଷା, ଗଛ ଉପୁଡ଼ି ରାସ୍ତା ଅବରୋଧ କଲେ, ଅଳ୍ପକେ ବର୍ତ୍ତିଲେ ପରିବାର। ମାଓବାଦୀଙ୍କ ଡ୍ରମ୍ ଠାବ, ବିପୁଳ ସମାଜ ରିଜଲ୍ଟ ଡେସ୍କରେ ପ୍ରକାଶ ପାଇଛି। ବିବାହ ଉତ୍ସବ ଚାଲିଥିବା ସମୟରେ ହେଇଛି ବୋମା ମାଡ଼। ବୋମା ମାଡ଼ରେ, ଏହି ବୋମା ବିସ୍ଫୋରଣରେ 18 ଜଣଙ୍କର ମୃତ୍ୟୁ ଘଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦମ୍ଭୋକ୍ତି, କହିଲେ, ପ୍ରତିଟି ପ୍ରତିଶ୍ରୁତି ପାଳନ କରାଯିବ। ବିଜେପି ସରକାରଙ୍କ ପ୍ରତିଶ୍ରୁତି। ବର୍ଷ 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 ଭିତରେ ଓଡ଼ିଶାକୁ ଆସିବ ସର୍ବାଧିକ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ, ରେଲୱେ ପ୍ରୋଜେକ୍ଟ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର। ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ଜ୍ୟୋତି। ଆଜିଠାରୁ ପ୍ରତ୍ୟେକ ଦିନ ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଖବର ପାଇପାରିବେ। ତେବେ ପ୍ରତ୍ୟେକ ଖବର ପାଇବାକୁ ହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ତାହା ସହିତ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ ନିଶ୍ଚିତ। ଏତିକିରେ ଆମେ ସମାପ୍ତ।